हेलो हेलो हाँ हाँ महानदी भाई कहते कि हाँ कुह कुह कौन होला? भाई एमती कले केमिति हब कहले एठी आमे समस्ते गोटे मिसिकी गोटे मीटिंग करिचु से चित्रतोला भौणी आछंती लुणा भाई आछंती समस्ते आछंती ब्राह्मणी दीदी आछंती आमे गोटे मीटिंग करछु भाई श्रावण मासटा पिला गोटे पानी उठेइबे महानदी भाई एमिति कले केमिति आमे चलिबु कहले ମୁଁ ମୁଁ ହଉଛି ଓଡିଶାର ବଡ ନଦୀ ମହାନଦୀ। ମତେ ଡାକିବନି, ତୁମେ ସବୁ ମନକୁ ମନ ଯାଇ ମିଟିଂ କରିଦବ। ମୋର କଣ ଗୋଟେ ସମ୍ମାନ ବୋଲି କିଛି ନାହିଁ ବାହାଦୁରିଆ ନା କିଛି ଗୋଟେ ରେକପେଟେଡ ନାହିଁ। ए भाई सेटा रेकेपेटेड नुह बा रेस्पेक्ट ହଁ ସେଇ ଏକା କଥା, ଦିଟା ଯାକ ଗୋଟିଏ କଥା। ଓହୋ ଏବେ ଟିକେ ନୂଆ ନୂଆ ପାଣି ପଡିଛି ତ ତଣ୍ଟି ଫଣ୍ଟି ସବୁ ଖୋଲିନି। ବାହାଦୁରିଆ ହଉ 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 ମୁଁ ତମ ଲିଷ୍ଟ ଦେଖୁଛି ତମର କଣ ଅସୁବିଧା ହେଇଛି। ଆଚ୍ଛା ତମେ ଖରା ଦିନେ ଯେତିକି ପାଣି ସବୁ ନେଇଥିଲ ତାର ବିଲ୍ ଦେଲନି? ଦେଇନା। ଆଚ୍ଛା ବର୍ଷା ଦିନ ଆସିଲାଣି KYC କରିବା କଥା, KYC ବି କରିନ, କଲଣି ନା ସେ କଥା ବି କରିନ। ଆଚ୍ଛା ତମ ନାକରେ ପାଣି ପୁରେଇବି ରହିଥା। ଡକା ନାହିଁ ସକା ନାହିଁ, ତୁମେ ମିଟିଂ କରୁଛ ନାଇଁ ସମସ୍ତେ ମିଶିକି। ମୁଁ ମହାନଦୀ ପୁରା ବୁଡେଇ ଦେବି, ଚିହ୍ନିଛ ମତେ?